ଚାଲିଛି ସାବିତ୍ରୀ ଓଷା ପଣ୍ଡିତଙ୍କ ମନ୍ତ୍ର ପାଠରେ ଉଛୁଳି ପଡ଼ିଛି ପରିବେଶ ଏହି ଦୃଶ୍ୟ ହେଉଛି କ୍ୱାରେଣ୍ଟାଇନ୍ କେନ୍ଦ୍ରର ଭିତରେ ମହିଳା ବାହାରେ ନନା ସଜେଇ ହୋଇଛି ପୂଜା ଥାଳି ଶଙ୍ଖା ସିନ୍ଦୁର ଫଳମୂଳ ଠାରୁ ଆରମ୍ଭ କରି ନୂଆ ଲୁଗା ଏହାରି ଭିତରେ ଚାଲିଛି ବ୍ରତ ପୂଜା କରୋନା ପାଇଁ ଏବେ ହଜାର ହଜାର ପ୍ରବାସୀ ରାଜ୍ୟ ବାହାରୁ ଫେରି କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଘରକୁ ଫେରିନଥିବା କାରଣରୁ ସଙ୍ଗରୋଧ ଗୃହରେ ହିଁ ଆୟୋଜିତ ହୋଇଛି ପୂଜା ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ଓଡ଼ଙ୍ଗ କ୍ୱାରେଣ୍ଟାଇନ୍ ସେଣ୍ଟରରେ 90ରୁ ଅଧିକ ପ୍ରବାସୀ ରହୁଥିବା ବେଳେ ଏଠାରେ 9 ଜଣ ମହିଳା ରହୁଛନ୍ତି ତେବେ ଗତକାଲି ମହିଳାମାନେ ବ୍ରତ କିଭଳି ପାଳିବେ ତାହାକୁ ନେଇ ମନ ଦୁଃଖ କରିଥିଲେ ଏହାପରେ ସରପଞ୍ଚ ମହିଳାମାନଙ୍କୁ ପୂଜା ସାମଗ୍ରୀ ସହ ନୂଆ ଲୁଗା ଯୋଗାଇ ଦେଇଛନ୍ତି ଏହାପରେ ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ଆଜି ପବିତ୍ର ସାବିତ୍ରୀ ଓଷା ଉପଲକ୍ଷେ ସେମାନେ ତ କାଲି ମନ ଦୁଃଖ କଲେ ଟିକେ ତେଣୁକରି ଆଜି ଯଦି ସାବିତ୍ରୀ ଓଷା ତାଙ୍କୁ ସେମାନେ ବାହାରକୁ ଯାଇପାରିବେନି ତାଙ୍କୁ ସବୁ ପ୍ରକାର ଜିନିଷର ବନ୍ଦୋବସ୍ତ ଓଡ଼ଙ୍ଗ TMC ତରଫରୁ କରାଗଲା କରାଗଲା ପରେ ନନା ପୂଜକ ଜଣେ ବି ଆୟୋଜନ କରାଗଲା ପୂଜକ ଗେଟ୍ ବାହାରେ ରହି ସେମାନେ ଯେଉଁ ଉପବାସ ଯେଉଁମାନେ କରିଥିଲେ ସେମାନେ ଭିତରେ ରହିଲେ ବର୍ତ୍ତମାନ ସୁଦ୍ଧା ପୂଜା ଅର୍ଚ୍ଚନା ସବୁ ସରିଯାଇଛି ଆଉ ଓଡ଼ଙ୍ଗ ଯେଉଁ TMC ହେଇଛି ସବୁ ପ୍ରକାର ଆମର ଆଲୋକୀକରଣ ଯେଉଁ DG ବ୍ୟବସ୍ଥା ହେଉ କିମ୍ବା ଖାଇବା ପିଇବାର ସବୁଥିରେ ଆମେ ଚେଷ୍ଟା କରୁଛୁ ତାଙ୍କୁ ଭଲ ଭାବରେ ଟ୍ରିଟ୍ କରିବା ସେପଟେ ବିରଜା କ୍ଷେତ୍ର ଯାଜପୁରରୁ ଆସିଲା ସମାନ ଦୃଶ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବ୍ରତ ରଖିଲେ ମହିଳା ସିମିଳିଆ ପଞ୍ଚାୟତର ସଙ୍ଗରୋଧ ଗୃହରେ ଥିବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିଛନ୍ତି ସ୍ଥାନୀୟ ସରପଞ୍ଚ ମହିଳାମାନଙ୍କୁ ନୂଆ ଲୁଗା ଶଙ୍ଖା ସିନ୍ଦୁର ଫଳମୂଳ ଆଦି ପୂଜା ସାମଗ୍ରୀ ଯୋଗାଇ ଦେଇଛନ୍ତି ପୂଜା ପାଇଁ ନନାଙ୍କୁ ମଧ୍ୟ ଡକାଯାଇଛି ସମସ୍ତେ ସାମାଜିକ ଦୂରତାକୁ ମାନି ସାବିତ୍ରୀ ବ୍ରତ ପୂଜା କରିଛନ୍ତି ସରପଞ୍ଚଙ୍କ ଏହି ପଦକ୍ଷେପକୁ ବିଡିଓ ବେଶ୍ ପ୍ରଶଂସା କରିଛନ୍ତି ସରପଞ୍ଚ ଏତିକି କହିବାକୁ ଚାହୁଁଛୁ ଯେ ଆମେ ମନ ଭିତରେ ଗୋଟେ ଭାବନା ଥିଲା ଯେ ଆମେ କ୍ୱାରେଣ୍ଟାଇନ୍ ରହିଯିବୁ ଆମ ବର୍ଷ ଥରେ ଆମର ଓଷା ଆସିବ ଆମେ କରିପାରିବୁନି କିନ୍ତୁ ଯାହାଦ୍ୱାରା ଆଜି ଆମ ସରପଞ୍ଚ ଆମ ପାଇଁ ଆମ ଘରେ ଯେମିତି ଆମ ମା କି ଭାଇ କି ଆମ ସ୍ୱାମୀମାନେ କରିଥାନ୍ତେ ସେ ଆମ ପାଇଁ କରିଛନ୍ତି ଯେମିତି ଯେ ମୋ ଘରେ ମା ଭଉଣୀମାନେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ମୁଁ ଭାବିଲି ଯେଉଁ ଭଉଣୀମାନେ ଅଛନ୍ତି ମା ମାନେ ଅଛନ୍ତି ସେମାନଙ୍କୁ ବି କିଛି ନିଆରା ଢଙ୍ଗର ନୁହେଁ ଯେହେତୁ ଆମର ଗୋଟେ ସାବିତ୍ରୀ ବ୍ରତ ଓଡ଼ିଆମାନଙ୍କର ମାଆମାନଙ୍କର ଗୋଟେ ବଡ଼ ପର୍ବ ସେମାନଙ୍କର ସ୍ୱାମୀ ପ୍ରତି ଅବଦାନ ତ ସେହି ଚିନ୍ତାଧାରା ନେଇକି ଗୋଟେ ଛୋଟ ପ୍ରୟାସ ମୁଁ କଲି ଯାହା ହଉ ସେମାନଙ୍କୁ ବି ତାଙ୍କ ସହିତ ଆଗେ କଥାବାର୍ତ୍ତା ହେଲି କି ସୋସିଆଲ ଡିଷ୍ଟାନ୍ସ ସେମାନେ ପାଳନ କରିବେ ଯାଜପୁର ବ୍ଲକ ଅନ୍ତର୍ଗତ ଯେଉଁ ସିମିଳା ପଞ୍ଚାୟତ ଅଛି ତା'ର ସରପଞ୍ଚ ପରେଶ କୁମାର ବିଶ୍ୱାଳ ତାଙ୍କର ଏକ ଅଭିନବ ପ୍ରୟାସ କରିଛନ୍ତି ସେ ସାବିତ୍ରୀ ବ୍ରତ ପାଳନ ନିମନ୍ତେ ଯେଉଁ ସବୁ ଆନୁଷଙ୍ଗିକ ବସ୍ତୁ ରହିଛି ଶଙ୍ଖା ସିନ୍ଦୁର ଶାଢ଼ୀ ଫଳମୂଳ ସବୁ ଇତ୍ୟାଦିର ଆୟୋଜନ କରିଛନ୍ତି ପୂଜକକୁ ଡାକିଛନ୍ତି ଅନ୍ୟପଟେ ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ କ୍ୱାରେଣ୍ଟାଇନ୍ ସେଣ୍ଟରର ଦୃଶ୍ୟ ଏଠାରେ ମଧ୍ୟ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରର ସରପଞ୍ଚ ସୁଜାତା ସାହୁ ସାବିତ୍ରୀ ବ୍ରତ ପାଳନ ପାଇଁ ଆୟୋଜନ କରିଥିଲେ ମହିଳାମାନଙ୍କ ପାଇଁ ନୂଆ ଲୁଗା ଫଳମୂଳ ଠାରୁ ଆରମ୍ଭ କରି ଶଙ୍ଖା ସିନ୍ଦୁର ପ୍ରଦାନ କରିଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରାୟ 11 ଜଣ ମହିଳା ସମେତ ଅଙ୍ଗନୱାଡ଼ି କର୍ମୀ ଓ ଆଶାକର୍ମୀମାନେ ମଧ୍ୟ ଏଠାରେ ଅଂଶଗ୍ରହଣ କରିଥିଲେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରି ସାବିତ୍ରୀ ବ୍ରତ ପାଳନ କରାଯାଇଥିଲା ଆମର ତ ଅଧିକାଂଶ ମହିଳା ଏଠି ୱାର୍କର ଅଛନ୍ତି ମେମ୍ବର ଅଛନ୍ତି ସମସ୍ତେ ଆମେ ମିଳିମିଶି ସହଯୋଗର ହାତ ବଢ଼ାଇଛନ୍ତି ଏହି ପୂଜାକୁ ସୁଚାରୁ ରୂପେ କରିବା ପାଇଁ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଆମେ ସଙ୍ଗରୋଧ କେନ୍ଦ୍ରର କିଛି ମିଟର ଦୂରରେ ଆମେ ପୂଜାର ଆୟୋଜନ କରିଛୁ ସଙ୍ଗରୋଧ ଗୃହରେ ସାବିତ୍ରୀ ବ୍ରତ ସାମାଜିକ ଦୂରତ୍ୱ ପାଳନ କରି ମହିଳାମାନେ କରିଛନ୍ତି ପୂଜାର୍ଚ୍ଚନା ସେପଟେ ସରପଞ୍ଚମାନେ ଏଥିପାଇଁ ଯୋଗାଇ ଦେଇଛନ୍ତି ସମସ୍ତ ବ୍ୟବସ୍ଥା ବ୍ୟୁରୋ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍